ଏବେ ଆମେ ଶିଖିବା ଔକାର ଯୋଗ। କ ସହିତ ଅ ମିଶିଲେ ହବ କଉ, ମାନେ କ ଯୁକ୍ତ ଔ ସମାନ କଉ। ସେହିପରି ଖ ଯୁକ୍ତ ଔ ସମାନ ଖଉ। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଔକାର ଯୋଗ କରି ଦେଖିବା। ଗ ଔକାର ଗଉ, ଘ ଔକାର ଘଉ, ଚ ଔକାର ଚଉ, ଛ ଔକାର ଛଉ, ଜ ଔକାର ଜଉ, ଝ ଔକାର ଝଉ, ଟ ଔକାର ଟଉ, ଠ ଔକାର ଠଉ। ଡ ଔକାର ଡଉ, ଢ ଔକାର ଢଉ, ଣ ଔକାର ଣଉ, ତ ଔକାର ତଉ, ଥ ଔକାର ଥଉ, ଦ ଔକାର ଦଉ, ଧ ଔକାର ଧଉ, ନ ଔକାର ନଉ। ପ ଔକାର ପଉ, ଫ ଔକାର ଫଉ, ବ ଔକାର ବଉ, ଭ ଔକାର ଭଉ, ମ ଔକାର ମଉ, ଜ ଔକାର ଜଉ, ର ଔକାର ରଉ, ଳ ଔକାର ଳଉ। ତାଲବେ ସ ଔକାର ସଉ, ମୁଦ୍ରେ ସ ଔକାର ସଉ, ଦନ୍ତେ ସ ଔକାର ସଉ, ହ ଔକାର ହଉ। ଆଗାମୀ ଭିଡିଓରେ ଆମେ ଔକାର ଯୋଗ କରି 2ଟି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।